होटेल हनी बनी गैरेज छक नियर A1 मोमोस आसतु टेस्टी खाद्य खातु होटेल हनी बनी। मैडम सिना हातटाକୁ ଯାହା କହୁଛ ମ୍ୟାଡାମଟା ପୁରା ଘିଅ ହେଇଛି। ଖେଳଟା ବହେରେ ହବ ପୁରା 100ରେ। ବେଇ ଆ ତ ତଣ୍ଟି ମତେ ଲାଗୁଛି ତ ତଣ୍ଟିଟା ଉଠିକି ମାରି ଦିଅନ୍ତି ବୁଝିଲ। छी छी ଏତେ ବେଇଆ ଦେଖିଛି ତୋଳେ ମୁଁ ବେଇଆ ଦେଖିନି। ଛି ତୁ ଚାଲୁଥିଲୁ ତୋ ବାଟରେ ମୁଁ ଚାଲୁଥିଲି ମୋ ବାଟରେ। এটা থানা না তো ঘর না স্টুডিও বে এটা কোন ভাবিলু বে এটা থানা বা বহুত তো গীত গাউଛୁ ছি যাহা তো কাম করিকে আসিଛୁ নীলটা কোটিକାର ইচ্ছা গোইঠে উড়া সা মারিয়া পেঙ্গা সিম লাস্ট তো শ্রীমন্দির রে যাই কিন্তু সব চুলিওড়া ভাই গিল तेरी झलक शर्फी श्रीवल्ली नैना मदक बर्फी तेरी झलक शर्फी श्रीवल्ली बातें करे दो हर्फी अबे कौन भाबुछु मैडम एक्सक्यूज मी मैडम ଆପଣ ଗୋଟେ କଥା କହିବି ଆପଣ ରାଗିଲେ ନା ବହୁତ ସୁନ୍ଦର ଲାଗୁଛନ୍ତି। ବେଇ এটা কোন ଦେଖିଛୁ ନା ହଁ ପୁରୀ ଦେବି ଆପଣ ଏତେ ରାଗିଲେ ମ୍ୟାଡାମ କେମିତି ହବ କହିଲେ। ମ୍ୟାଡାମ ଆପଣଙ୍କ ବୟସ କେତେ? ଟେ ବାଡି ପଡା ମୋ ବୟସ ଜାଣି ତୁ କଣ କରିବୁ ହାଁ କହୁନାହାନ୍ତି ଟିକେ ମ୍ୟାଡାମ। 25 ବର୍ଷ 25 ମତେ ବା 27 ଆପଣଙ୍କର ମୋର ପୁରା ବହି ଜଳିବ। ବାଡି ପଡା ଆଉ ଗୋଟେ କଥା ମ୍ୟାଡାମ ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ସାର୍ ତୁ ମ୍ୟାରିଡ୍ ହୁଏ କି ଅନମ୍ୟାରିଡ୍ ହୁଏ ତୋର କଣ ହେଲା ବେ ମୁଁ ଅନମ୍ୟାରିଡ୍ କଣ ହେଲା କହ ମୁଁ ପୁରା ଅନମ୍ୟାରେଡ୍ ଆପଣଙ୍କର ମୋର ପୁରା ବହି ଜଳେଇ ଦେବି ମୁଁ। ବଡି ସବୁ କଣ ଇଚ୍ଛା ହଉଛି ବୋଲି ତଣ୍ଟି no, no, no. ଆପଣ ଏତେ ରାଗିଲେ ହବ ମ୍ୟାଡାମ। ଆପଣ ଭଳିଆ ସୁନ୍ଦରିଆ ମ୍ୟାଡାମ ଯାହା କୁହନ୍ତୁ ଆପଣଙ୍କୁ ଦେଖିଲେ ମୋ ଛାତି ଭିତରେ ଖାଲି ଘଣ୍ଟି ବାଜୁଛି। ତୋର ଘଣ୍ଟି ବାଜୁଛି ତା ଘଣ୍ଟିଟାକୁ ଭଲସେ ବଜେଇ ଦେ ବୁଝିଲୁ ନନ୍ସେନ୍ସ କୋଉଠିକାର। ଆଉ ଶୁଣନ୍ତୁ ମ୍ୟାଡାମ ଆପଣ କହିଲେ ମୁଁ କଣ ଏମିତି ଦୋଷ କରିଛି ଯେ ମତେ ଆଣିକି ଏଠି ବସେଇଛନ୍ତି? ହଁ ଆହୁରି ପଚାରୁଛୁ ଦୋଷ କଣ କରିଛୁ କହୁନାହାନ୍ତି, ଶ୍ରୀମନ୍ଦିରରେ ଆଉ କେତେଟା ଚୁଲି ଭାଙ୍ଗିଥିଲେ ତୁ ଦୋଷ କରିଥାନ୍ତୁ ଆଁ ମୁଁ ଭକ୍ତ ହିସାବରେ ଯାହା ଭୁଲ କରିବା କଥା ଟିକେ କରିଦେଲି। ଏଇଟା ଆମ ଭଗବାନଙ୍କର ମୋ ଭିତରେ କଥାବାର୍ତ୍ତା ହଁ ସେ ଜଗା ଆକୁ ଜାଣିଛନ୍ତି। ବାଡି ଗୁଡାକ ବୁଝି ହଉନି ମ୍ୟାଡାମ ଆପଣ ଗୋଟେ କଥା କୁହନ୍ତୁ ମୁଁ ଚୋରି କରିଛି ନା ନାରୀ କରିଛି ନା ଦାରି କରିଛି ନା କ୍ରାଇମ କରିଛି? ଆପଣ ଯୋଉ ହାତ ଯୋଡେ ବାନ୍ଧି ଦେଇକି ଆଣି ପକେଇଛନ୍ତି ଏଇଟା କଣ ଠିକ କରିଛନ୍ତି? ତୁ ଯୋଉ ଜଗତର ପିତା ଆମ ସମସ୍ତଙ୍କ ପିତାଙ୍କର ଯିଏ ଆମକୁ ଭାତ ଦଉଥିଲେ ତାଙ୍କ ହାଣ୍ଡିଟାକୁ ଯୋଉ ବନ୍ଦ କରିବା ପାଇଁ ଯାଉଥିଲୁ ସେଇଟା ତୁ ଜମା କରିନୁ ନା। ଓହୋ ସେଇଟା ଟିକେ ମୋ ମୁଣ୍ଡ ପାଗେଳା ନେଇଗଲା ମୁଁ କଣ କରିଦେଲି କଣ ନାହିଁ। ଆପଣ ସେଇ କଥାଟାକୁ ଧରିକି ଆସିକି ମତେ ଏଠି ବସେଇଛନ୍ତି। ହଉ ଛାଡ଼ନ୍ତୁ ଯାହା ହେଲା ଟିକେ ମ୍ୟାଡାମ ଶୁଣୁନାହାନ୍ତି କଣ ହେଲା କହ ଆପଣ ଟିକେ ରାଗ ମୁଣ୍ଡ ବନ୍ଦ କରନ୍ତୁ। ଆଜି ହେଲା ଶୁକ୍ରବାରଟା ମୁଁ ଟିକେ ଆଇଁଷ ନହେଲେ ମୋର ଖାଇବା ଯିବ। ମୋ ପାଇଁ ଟିକେ ସାରୁଙ୍କୁ କହିବେ ବଟର ନାନ୍ ଟିକେ ମଟନ ଟିକେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବେ ଆଉ। ତତେ ସାରଙ୍କୁ କହିକି ବଟର ନାନ୍ ମଟନ କୋଲ୍ଡ ଡ୍ରିଙ୍କସ୍ ସବୁ ଦିଆଯିବ। ହଁ ଆଉ ଶୁଣୁ ତତେ ଟ୍ରାନ୍ସଫର ବି କରାଯିବ। ତତେ ଘୋଡାରେ ମୁକୁଟ ପିନ୍ଧା ହେଇକି ଝାଡପଡା ଜେଲରେ ଶୁଣ ଏମିତି ମୁଁ କଣ ନ ବୁଝେ ଜାଣିଛୁ ପୁରା ପୁଅ ବୁଝିଲୁ। ମାନେ ଏ ଦୋଷ ପାଇଁ ମୁଁ ଝାଡପଡା ଯିବି? ଗୁଆ ଶୁଣ ମାଡେ ଗୁଣ ମତେ ଆଖି ମାରୁଛୁ ସାର ଆଜି ଆସନ୍ତୁ ସେ ଆଖି ମାରା ଇଏଟା ବି ତତେ ଛଡେଇ ଦେବି ରହ। ନାଇଁ ମ୍ୟାଡାମ ଆପଣଙ୍କ ଭଳିଆ ସୁନ୍ଦରୀ ଦେଖିଲେ ଛାଡ ଯାହା ବାଡେଇଲି ବୁଝାଇ ଦିଅ ଟିକେ
ଦେଖିବି मन भवन उठे तन सिहर उठे जब खबर उठे के आओ भाई सिंह मनुष्य के जाने बोले पिला मैंने सब भूल गए आगा बोले क्या करूँ ना पर्सनाल जीवन किसी अच्छी ना बेले का पिला छुआ घर कथा बुझी हो चाकरी खंड बेले करगा और बाध्य पर ना मर आगा आ कि कही आप बोले सरकार चाकरी खंड कर बाध्य आगा सरकार कही हाँ बेले केस नंबर 137/21 हाँ बोले क्यों से पंडापुर केस चले मत दे दीजिए केस बोले बोले इंस्पेक्टर नाम क्यों तुम्हारा मुंडा दिए जाओ तारी ऐसे जाओ सर क्या हो जाए एडी को कर लो तूने मारी एंट्री ओह नो क्या सर आपण तोड़ नहीं ओह नो सर जी आपण यूनिफॉर्म पैंट पिंदे पे भूली जाइछन बोते ओ सीरियस के तुम क्या गाड़ी पर न गया गोर तोर बरा गाइची तेरी झलक शर्फी श्रीवल्ली नैना मदक बर्फी ओए छात्र बोलो गाना इंदी करा होचा हां रोए मु टेंशन अछि केस ने तुम इंदी करा होचा बेले काल रात जोडा धरि जानले वैसे क्यों नहीं हिंदू ना क्रिश्चियन ना मुसलमान है सर सेटा हिंदू बा हिंदूटा चंडाला इंदी काम किंद गला के बेले तू जे बुढ़ा मंदिर पइलु टंका सुना संपत्ति ले क्यों नहीं थन ताको न नहीं बेले क्यों चुल्लुडा कण भांगी पला मुझे बुझी पर लगा रे सळाडा ता चुलटा भांगी दोलसला विश्व ब्रह्मांड गले भोक रखि दो क्या सत्य आ बुढ़ा चुलटा भांगी गला से समस्त चुलटा भांगी दो बेले समस्त भोक प्रेशर के भल लागा ना ना ताको पत्थर से काण कोइथा ता मंदिर पत्थर ना ना ता केसटा के लिखतिले ओ हां 137 आईपीसी लिखतिले ओ सर खाली घंटीटा बाजुची ओह नो हैं के बज सर सेपट ऑफिस रे खाली टेलीफोन टा बाजुची ओहो से टेलीफोन कथा कौन है बेले क्यों कहिए तुम छाड़ बेले ये साला की चुली भांगले के माइक ना मोर सेडा घर चुली भांग चलानी एडा डीजीपी माने एससीपी डीजी आईआईजी कमिश्नर समोर बेले नगा करसला नहीं होता है ये साला किछ ना आउता क्यों जहां कोंदु ब्रह्मांड गालुआ देखिछि किंतु ए परिका गालुआ जम्मा कि मु देखिनी क्यों को जे बेले तुम माने 10 टा गालो तुम एकुटिया संभाळा लोग इंद को जो ये हैं क्यों गला सर खाली एमी तो आखी मार जाईजी तुम आखि माने तुम मार के तो उल्टा दीदी टा के मार दो ना सर कोन कहूजी जंदी हां कहूजी जे सार असले कहि दबो बटन नान सहित मटन आन देबो हां सर हां। अब से कत भी किछ कोंदुनी खाली से मत देखिला माने खाली छाती एमिति बाजुची ना मो हां सोळा आजी नोळा रे पूरे पुमु पार्टी कही पान बेले तमे बुझी पारि ना के से कथा मोर कियन कियन हे गेल ई सोळा की बाळ केस आइला ओहो मोर चा मैडम टा थिला भारी भल लागुथिला एकुटियाटा खाली बाड़े छिटी लागुची हाथ दिटा ही बांध सर गुड मॉर्निंग यार राप बेले राती अध्यन तो गुड मॉर्निंग होची रे पुलिस केली कोची रे केली कोची रे पुलिस के हैं अरे जब गोड़ी खिया मत तो भला आखी मारतलु एबे सारा से आखी मार क्यों मार बा? मार हां सर आखी मार सो देखो नी एबे केंदे आखी मारजी पुलिस सर अब गाड़ी पर चलना नहीं जोर जोर वाडुंदी हम गोटे साधारण कॉमन सेंस गोटे किछि नाही मु चोर ना डकाय तो कहले सर छोड़ मैडम अपन के जो कथा कहथिली सर को मत ଟିକେ गुआ के व्यवस्था टा कर दिए हां बहुत भोकला सुनो हमर जो जाइछ को पाखरे होटल हनी बनी सेठू बटर ना मटन टिके मटन कसा टिके आनी आउ कोल्ड ड्रिंक्स टिके सर जो खाइबाटा तब बटर ना मटन ना रे से हनी बनी होटल स्पेशल 100 ग्राम खना गुआ घिया मगैछि बेले ए मुंड रे मोर नगई नगई साको ए आपन बेले सत्य कथा कहू ना नगई की फुटै तो सर तोरा भीतर ओ पर परे खुली सारे तू बेले सत्य कथा को तू केवल मेन काम कर अरे बेले सारा विश्व रो चुल्ली हांडी जा पे जलुची तू से ताना ना केडा कर दलु रे क्यों मेन कर रहा को
ସାର୍ ସତ କଥା କହିବି ହଁ ଦୁନିଆରେ କିଏ ଇନଷ୍ଟାଗ୍ରାମ ରେ ପପୁଲାର ରହୁଛି ହଁ କିଏ ଫେସବୁକ ରେ ପପୁଲାର ରହୁଛି ହଁ। ତ କିଏ ୟୁଟ୍ୟୁବ ରେ ପପୁଲାର ରହୁଛି ହଁ ମୁଁ ଭାବିଲି ଏମିତି ଗୋଟେ କାମ କରିବି ପୁରା ୱାର୍ଲଡ ରେ ପପୁଲାର ହେବି ହଁ ବେଲେ ସର୍ଟକଟ ଫର୍ମୁଲା ଲଗାଇଲା ଆପ୍ଲାଏ କର ଦେଖୁନା ମୁଁ ପୁରା ପପୁଲାର ଜାଗାରେ ବଇଛି ହଁ ହେଲେ ବାପ ତୋ ନାଁଟା କିଅଣ କହିଲୁ ଆଉ ମୋ ଗୋସିଆ ପାନା ନଣ୍ଡା ଦାସ ଆରେ ଶଶୁର ପିଲା ତୋ ନାଁ ପଚାରୁଛି ରେ ତୋ ଗୋସିଆ ପା ନାଁ ପଚାରୁନି ମୋ ମୋ ବଡା ପାନା ସୁକୁଡା ଦାସ ଏ ଭାକଡ଼ା ପିଲା ତୋ ନାଁଟା କହ ରେ ମୋ ନାଁଟା କେଜିଏଫ ସନ୍ତୁ ହେ ହଁ ବେଲେ ହଁ ତୋ ନାଁଟା ହେଲା କେଜିଏଫ ସନ୍ତୁ ହେଲେ ତୁ କିନ୍ତି କିଅଣ କଲୁ ରା ଟିକେ କହିଲୁ ବେଲେ କୋଉ ପଟେ ଗଲୁ ଏଇ ଯେ ଜଘନ୍ୟ କାଣ୍ଡଟା କଲୁ ହଁ। ବେଲେ କିନ୍ତି କଣ କଲୁ ତୋ ସାହସଟା କିଏ ଦେଲା ବେଲେ କିନ୍ତି କିଅଣ ଭାବି ଏକା ଗଲୁ କ କେମିତି ଲାଗିଲେ ଚୁଲି ଜଗନ୍ନାଥ ମୋ ଚୁଲି ଭାଙ୍ଗିବେ କି ହଁ ଆପଣଙ୍କୁ ସାର୍ ଭୋକ ହେଲେ ଆପଣଙ୍କ ଦାନାଟା ଯଦି ଜଣେ ଭାଙ୍ଗିଦବ ହଁ ଆପଣ କଣ କରିବେ କୁହନ୍ତୁ ବାଗଡ଼ା ପୁରା ହାଣି ଦେଇ ଆଉ ମୁଁ ସେଇଟା ଏକା କଲି କିଅ କଲୁ ଆପଣଙ୍କର ଗୋଟେ ଅସୁବିଧା ହେଲେ ଆପଣ କାହାକୁ ଡାକୁଛନ୍ତି ବେଲେ ଜଗନ୍ନାଥଙ୍କୁ ଏବେ ଡାକୁଛି ଆଉ ମୁଁ ହେଲେ ଡାକି ଡାକି ମୋ ମୁଣ୍ଡ ପିଟି ଦେଲେ ସିନା ସେ ଶୁଣିଲାନି ସିନା ହଁ ମୋ ଖେଳଟା ଜମା କଲାନି ହଁ ମୁଁ ଦେଖିଲି ତା ଦାନା ପାଣି ମାରିଦେଲେ ଠିକ ମୋ କାମଟା କରିବ କଣ କରୁଛୁ ରେ ପୁରା ସିଧା ତ ଗଲି ଡାଇରେକ୍ଟ ପହଞ୍ଚ ମାଇଲି ଚୁଲା ପୁରା ଛିନଛତ୍ତା ବେଲେ ମତେ ଗୋଟେ କଥା କହିଲୁ ର ବେଲେ କେତେଟା ଖଣ୍ଡେ ଚୁଲା ଭାঙିଛୁ ରେ କେତେଟା ଗଣିଛି କି ଆଉ ମାରିଛି ତ ଆଉ କେତେଟା ଗୋଟେ ଅନୁମାନ ଥିବ ରେ ଅନୁମାନ ଥିବ ଗୋଟେ ମୋ ପୁରା ତାର ଛିଣ୍ଡି ଯାଇଥିଲା ହଁ ମୁଁ ଗଲି ଡାଇରେକ୍ଟ ସ୍ପଟ ପୁରା ମାଇଲି ପୁରା ବେଲେ ଗଣଲୁ ଗଣିଛି ବେଲେ ଅନୁମାନ କେତେଟା ଖଣ୍ଡେ ଭାঙିଥିବୁ ରେ ଅନୁମାନିକ 30-40 ପ୍ଲସ୍ ଏ ଯୋଗଣି ଖିଆ ତୁ 30ଟା 40ଟା ଚୁଲା ଭାଙ୍ଗିଲୁ ତୋର ହାତ ପୋଡ଼ିଲାନି ହଁ ହଁ ପତାର ପତାର ଭଲେ ଟିକେ ପତାର ମୁଁ ଯୋଉ ଫ୍ଲୋରରେ ଥିଲି ମୋ ହାତ ପଡିବ ହଁ ଆଉ ପେଟ ପୋଡି ଯାଉଛି ପୁରା ଇଆଡେ ଗେଲି ଗେଲି ପତାର ଭାଗିଲେ ବେ ସେଟା ମୋ ଆଗରେ କରିବ ନା କ୍ରିମିନାଲ ଆଗରେ କରିବ ରାଗି ପତାର ହେ ହାଇ ଓ ତୁ ଏମିତି ତୋର ଏମିତି ମାନେ କଣ ପେଟ ପୋଡ଼ି ଯାଉଥିଲା ତୁ ଚୁଲା ଭାଙ୍ଗି ଦଉଥିଲୁ ଏମିତି ଆଁ ତ ସେଟା ହାତଟା କଣ ଏଟା ସାରେ ହଁ ଆପଣ କଣ ଭାବୁଛନ୍ତି ମୁଁ ମନକୁ ମନ ଭିତରକୁ ପଳେଇଲି ହଁ ଜଗା ବାବୁ ମତେ ରାତିରେ ସ୍ୱପ୍ନେଇଲେ ହଁ ତତେ ଜଗନ୍ନାଥ ସ୍ୱପ୍ନ ହେଲେ ହଁ କହିଲେ ଟୋକା ତୁ ଯାଇକି ରାତିରେ ଖେଳଟା କର ହଁ ନହେଲେ ଆମର ଯୋଉ ଖାକି ପୋଷାକ ପିନ୍ଧିକି ଆପଣମାନେ ଯୋଉ ଶୋଉନାହାନ୍ତି ଚିତିପଟାଙ୍ଗ ହେଇକି ଆପଣମାନେ ଭାବନ୍ତୁ ମୁଁ ସିନା ଭିତରକୁ ଗଲି ଡାଇରେକ୍ଟ ଚୁଲା ଭାଙ୍ଗିଲି କାଲି ସକାଳେ ଯଦି ଆତଙ୍କବାଦୀ ପଶିକି ବୋମାଟେ ପକେଇବେ ଆମ ସାଧାରଣ ଲୋକ ମରିବେ ମହାପ୍ରଭୁଙ୍କର କ୍ଷତି ହବ ସୁନା ଗହଣା ସବୁ ଡ୍ୟାମେଜ ହବ ସେଥିପାଇଁ କଣ ଆପଣଙ୍କ ଏଇ ପ୍ରଶାସନ ଦାୟୀ ହବ ନା ତୁ ଶ୍ୱଶୁର ପ୍ରତି ଏକ୍ସଟ୍ରା ଚାଲାକ ବେଲେ ତୁ ମନେ ମନେ ଗୋଟେ ଭାବୁଛୁ କଣ କହିଲୁ ଇଏ ଆଇନଷ୍ଟାଇନ ବୋଧେ ବଡ ବାପା ନା ଶୁଣନ୍ତୁ ଆଜ୍ଞା ଆପଣମାନଙ୍କୁ ମୁଁ ସଚେତନ କରିବାକୁ ଆସିଥିଲି କାଲି ସକାଳେ ଯେମିତି ଏମିତି ଆମ ମନ୍ଦିରରେ ସେମିତି କିଛି ଅସୁବିଧା ନ ହଉ ଆପଣମାନେ ମତେ ପ୍ରାଇଜ ଦେବା କଥା ଇଏ ହାତ ଗୋଡ ମୋର ବାନ୍ଧିକି ହଁ ହଁ ପ୍ରାଇସ୍ ଦେବି ନା ତ ହନୁମାନ ହୋଟେଲ ମୁଁ 100 ଗ୍ରାମ ଗୁଆ ଘି ଆଣିକି ଏଠି ବାରିକି ରଖିଛି ମୁଁ ପ୍ରାଇସ୍ ଦେନି ଶାଳା ସମସ୍ତ ନିଦ ବେଲେ ହଜେଇ ସାରିଲୁ ତୁ ଶଳା କି କେସ୍ କଲୁ କେ ଜାଣି ସିଆଡେ ମାଇପ ଘରକୁ ପୁରେଇ ଦଉନି ହଁ ଘରେ ସିଆଡେ ମାଇପ ରୋଷେଇ ବନ୍ଦ କରିସାରିଲେଣି ମୋର ଇଆଡେ ମୋର ଉପର ଡିପାର୍ଟମେଣ୍ଟ ଆସି ଶୁଆଇ ଦଉନା ଶଳା ଅଧାମଲା କରିସାରିଲି ମତେ ଏପଟେ ଜନତା ତ ଯାହା କଲେ ଗୋଟେ ନେତା ମନ୍ତ୍ରୀ ଶଳା ସବୁ ମୋ ମୁଣ୍ଡ ଉପରେ ବସିଗଲେଣି ମତେ ବି ଟିକେ ସାର୍ ଆପଣ ପଦବୀ ଅଫିସର ମୁଁ ଶଳା ନିଦ ମୋର ଅଧା ଯିବନି ତମେ ଖାଲି ଆଇଲେ ଖାଲି ନିଦ ହଲିଛନ୍ତି ସାହା ସାହା ଗୋଟେ ନଗେଇଛ ଶଳା ମୁଣ୍ଡ ଖରାପ ହେଇଗଲାଣି ବେଲେ ମୋର ସାର୍ ଆପଣଙ୍କୁ ତାହେଲେ କଣ କହୁଛନ୍ତି ଆମ ପ୍ରଶାସନ କିଛି ଦୋଷ ନାହିଁ ରହ ବାପା ରହ ବେଲେ ମୁଣ୍ଡ ଖରାପ କରି ନବ ମତେ ଖାଲି ଗୋଟେ କଥା କହ ବେଲେ ତୁ କୁଆଡେ କେମିତି ଗଲୁ କୋଉ ପଟେ ଗଲୁ କେତେବେଳେ କିଅଣ ପ୍ଲାନ୍ କରୁଥିଲୁ କହ ଏକା ଆପଣ ଯଦି ସେଠି ଜଗିଥାନ୍ତେ ହଁ ମୁଁ ସେ ଭିତରକୁ କେମିତି ଯାଇଥାନ୍ତି କାଇଁ କାଇଁ ଆମର ଜଗିନଥିଲି? ସେ ଭୁଲ ପ୍ରଥମେ କାହାର କୁହନ୍ତୁ ଆପଣ ଜଗିଥିଲା ଆମ ଶୁଣୁ ବାପ କୁହନ୍ତୁ। ଶୁଣୁ ଆଜି ଯାଏ କେହି ଯାଉନଥିଲେ ଆଜି ଯଦି ମୁଁ ପଳେଇଲି କେମିତି ଗଲି କାହିଁକି ମନ୍ଦିର ମାନେ ଗେଟ୍ ତାଲା ପଡିଥିଲା କି ବାପ ଆଉ ତାହେଲେ- ଶୁଣୁ ଜଗତରନାଥ ଜଗନ୍ନାଥଙ୍କ ଦ୍ୱାରା ସମସ୍ତ ହିଁ ଖୋଲା ହେଲେ ତୋ ଭଳିଆ କେତେବେଳେ ଚୋର ଚଣ୍ଡାଳ କେତିକି ଥାଆନ୍ତି ଯୋଉମାନଙ୍କ ଶଳା ମୁଣ୍ଡରେ ଏଇ ଭଳିଆ ବୁଦ୍ଧି ଚାଲିଥାଏ ବୁଝିଲେ କି ବାପ ଆଜ୍ଞା ଆପଣଙ୍କ ଦୋଷଟା ଟିକେ ଦିଅନ୍ତୁ ଆପଣ ଦୋଷଟା ଆପଣ ନିଜେ ମାନନ୍ତୁ ମୁଁ କହିବା କଥା ଯଦି ଆପଣ ମାନେ ସେଠି ଥାଆନ୍ତେ ମୁଁ କେମିତି ଭିତରକୁ ଯାଇଥାନ୍ତି ଆପଣ କହିଲେ ପିଲା ଆମର ଭିତରେ ଷ୍ଟାଫ୍ ନଥିଲେ କି କଣ ଶୋଇ ପଡିଥିଲେ କି ହେରେ ତତେ ଆଉ ଆଉ କଣ ସବୁ ତ ଶୋଇଥିଲେ ମୁଁ ଗେଲ କଲି ମୁଁ ଭିତରକୁ ଗଲି ଚୁଲି ରାନ୍ଧିଲି ବେଲା ପରେ ଯାହା ତ ଗୋଟେ ବଡ ପୁଣ୍ୟ କାମଟା କର ଇଚ୍ଛା କଲେ ମୁହଁ ଫାଟିଲା
नॉनसेंस इडियट बास्केटबॉल से छाड़ से जहाँ तो कलु कलु जहाँ तो करछु सारे टोटाल विश्व ब्रह्मांड नाक बाटी थी दिछु मत खाली गोटे कथा कह बोले तू को पटे गलु क्यों क्यों कलु आ को पटे आई सत କଥା କହିବି ନା कह ମୁଁ ପଶ୍ଚିମ କି ଉତ୍ତର ବୋଲି ମୋର ମନେ ନାହିଁ हाँ ମୁଁ ଡାଇରେକ୍ଟ ପୁରା ଗଲି ଜଗା ପାଖକୁ हाँ ଜଗାକୁ ନଙ୍ଗା ମୁଣ୍ଡିଆ ଗୋଟେ ମାଇଲି मंगा मुंडिया के मागे हाँ ତାକୁ ଡାଇରେକ୍ଟ କହିଲି ହଁ। ବାବାରେ हाँ ତୁ ମୋ ଦାନା ପାଣି କଥା ବୁଝୁନୁ ମୁଁ ଆଜି ତୋ ଦାନା ପାଣିଟା ମାରିବି ତୁ ଠିକ ମୋ କାମଟା କରିବୁ ମୋ ହଁ। ଖେଳଟା ଫାଇନାଲ ହବ हाँ ମୁଁ ସେଥିପାଇଁ ଡାଇରେକ୍ଟ ଗଲି ରୋଷଶାଳକୁ हाँ ପଞ୍ଚ ଉପରେ ପଞ୍ଚ ଲଗେଇଲି एकाथर 35-30 टा 40 ପଞ୍ଚ ना 40 टा चूला भांगी देलु भांगिला परे मंदिर तो रहल ना सब पळे आलु रे 2 ଘଣ୍ଟା ରହିଲି 2 घंटा रहलु ହୁଁ बोले 2 घंटा ला के देख पालेन कोन कहतरा फिर को पड़ा आइलु ପୁରା ସିଧା ପୂର୍ବ ଦ୍ୱାର ପଟେ ଡାଇରେକ୍ଟ ଆଇଲି पूर्व द्वार पर डायरेक्ट आइलु ହଁ बोले हम स्टाफ नथले रे ତମ ଷ୍ଟାଫ ସବୁ ଚିଠିପଟା ହେଇକି କିଏ ଶୋଇଛି କିଏ ଆଠେଇଛି କିଏ ପେଟେଇଛି ଗେଲ ଟିକେ କଲି ସିଧା ଆଇଲି ଆଉ अरे को बेले मत ଗୋଟେ କଥା କହିଲୁ रे କଣ ତମ ଘରେ ତ ବାପା ରାଗରେ ତ ଖାଇବାକୁ ଦଉ ନାହାନ୍ତି ହେଲେ ତାଙ୍କ ଗାଳି କରୁଛୁ ରେ ମୋ ବାପା ମାଙ୍କୁ ମୁଁ ରାଗିବି ନାଇଁ ତୁ ବାଡେଇ ପକଉଛୁ ନାଇଁ କାର କଥାଟା କହୁନି ଓହୋ ହୋ ତୋ ବାପା ମା କେଉ କହିଲେ ତ ତାର କିଛି କହୁନୁ ହେଲେ ଯେ ଜଗତର ନାଥ ଜଗନ୍ନାଥ ତାପରେ ଅଭିନୟ କରି ଯାଇକି ତା ରୋଷେଇ ଘରେ ଚୁଲି ଗୁଡା ଭାଙ୍ଗି ପକେଇଲୁ ତ ଟେମ୍ପରିଆଟା ଆଉ ଜଣା ପଡୁଛୁ ଖରାପ ତୋ ବାପା ମା ତା ବାପା ମା ତାଙ୍କ 14 ପୁରୁଷର ବାପା ମା ଯିଏ ବେ ତାଙ୍କୁ ଜନ୍ମ ଦେଲା ଲୋକ ଏଇ ଜଗତର ନାଥ ଜଗନ୍ନାଥ କାଳିଆର ବାପ ତା ବିନା ଏଠି ପତ୍ର ହଲେନି ରେ କର୍ମ ବି ଦେଲା ଲୋକ ସିଏ ତୁ କିਉਂ କଲୁ ରେ ବାପ ଆମ ସନାତନ ଧର୍ମର ବୋଇଲେ 5000 ବର୍ଷର ସଂସ୍କୃତି ତୁ ବଦନାମ କରିଦେଲୁ ରେ ତୋ ପାଇଁ ଆଜି ସାରା ବିଶ୍ବ ବଦନାମ ରେ ବେଲେ ବାପରେ ଏବେ ତୋ ବାପା ମା ଭାବୁଥିବେ ଏକା ବେଲେ ଇଣ୍ଡିଆ ଛୁଆଟା ଜନ୍ମ କଲା ପୂର୍ବରୁ ପେଟରେ ବିଷଟା ଦେଇ ମାରି ଦେଇଥିଲା ଭଲ ହେଇଥାନ୍ତା ତୋ ପାଇଁ ବୋଲେ ଆଜି ଏତିକି ନାଟକ କିਉਂ କଲୁ ରେ ବାପ ତୁ ମାନେ ଏତେ ବଡ ଭୁଲ କରିଥିଲି ଆଉ ହଇରେ ତତେ ଯଦି ସେ ବେଲେ ଜଗନ୍ନାଥ ସେଇ ଜଗନ୍ନାଥ ଯାହାକୁ ଆମେ ଜଗା ବୋଲି ଡାକୁଛେ ବେଲେ ସିଏ ତତେ ଖାଇବା ଦେଇ ନଥାନ୍ତା ତୁ ଏମିତି ହଟାକଟା ହେଇଥାନ୍ତୁ ରେ ହେଇଥାନ୍ତୁ ରେ ତାକୁ ଦୋଷ ଦଉଛୁ ନିନ୍ଦା ଦଉଛୁ ତା ପାଇଁ ଆଜି ପାଣି ପବନ ସବୁ ଚାଲୁଛି ରେ ସମୁଦ୍ର ଆଉ ସତ୍ୟକୁ ଲଙ୍ଘିକି ଥାନ୍ତା କି ରେ ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିରରେ ବେଲେ ପୃଥିବୀ 3 ଭାଗ ଜଳ ଭାଗ୍ୟ ଆକାଶ ତଳ ଯୋଉଠି ମାନେ 7 ସମୁଦ୍ର ସତ୍ୟକୁ ଲଙ୍ଘିକି ତା କଥା ମାନିକି ଅଛି ତୁ କିଏ ରେ ତୁ କୋଉ ଡ୍ୟାସ ରେ ସାରେ ମାନେ ମୁଁ ଗୋଟେ ଅଜାଣତରେ ବହୁତ ବଡ ଭୁଲ କରିଦେଇଥିଲି ସାରେ ମାନେ ମୁଁ ମହାପ୍ରଭୁଙ୍କୁ କ୍ଷମା ମାଗୁଛି ମାନେ ଏମିତି ଭୁଲ ମୋ ଜୀବନରେ କେବେ ବି କରିବିନି ଓହୋ ଏବେ ବାଟୁ ଗାଇଲୁ ରେ ବାପ ବେଲେ ଏଟା ଅଜାଣତରେ ଭୁଲ ନୁହେଁ ରେ ତୋର ଗାଣ୍ଡି କୁଣ୍ଡିଆ ଦୋଷ ରେ ବେଲେ 10 ପକ ଉପରୁ ମା ହେଇଗଲେ ସବୁ ଆଉ ତୁ କିਉਂ କରୁ ଶଳା ନକରି ଜଗନ୍ନାଥ ଜଗନ୍ନାଥଙ୍କର ସିଧା ଇଏରେ ହାତ ମାରିଦେଲୁ ଟିକେ ପୂର୍ବରୁ କିਉଁ କହୁଥିଲେ ରେ ବାପ ବେଲେ ଆତଙ୍କବାଦୀ ପଶିଛି କିਉଁ କହିଲୁ ରେ ମୂର୍ଖ ଯେ ସାରା ବିଶ୍ୱକୁ ବେଲେ ସୁରକ୍ଷା ଦଉଛି ତାକୁ ଆତଙ୍କବାଦୀ କିਉଁ ସାରା ବିଶ୍ୱରେ ଏମିତି କୌଣସି ଶକ୍ତି ନାହିଁ ରେ ତାର କୌଣସି କ୍ଷତି କରିଦବ ବେଲେ ଯୋଉଦିନ ସେ ଚାହିଁବନି ସାରା ବିଶ୍ୱର ପବନ ଚଳାଚଳ ବନ୍ଦ ହେଇଯିବ ରେ ତତେ ଟିକେ ଖରାପ ଲାଗୁନି ରେ ତୋ ବାପା ମା ଯେତିକି ଖରାପ ଲାଗୁଥିବ ସେ କାହାକୁ ମୁହଁ ଦେଖେଇ ପାରେ ତୁ ଯୋଉ କର୍ମଟା କରୁଛୁ ସାର୍ ଆଜି ମୁଁ ଆପଣ ମୋତେ ବହୁତ ସଚେତନ କରିଦେଲେ ସାର୍ ହେ ମହାପ୍ରଭୁ ଆଜି ମୋ ନିଜ ଭୁଲ ମୁଁ ନିଜେ ବୁଝିପାରୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଜି ମୋ ଆଖି ଖୋଲି ଦେଇଛନ୍ତି ପ୍ରଭୁ ଏମିତି ଭୁଲ ମୋର କେବେ ବି କରିବାର ନଥିଲା ମୁଁ ଆଜି ନିଜକୁ ଏତେ ଘୃଣା ଭାବ କରୁଛି ମୋତେ ଦୁନିଆରୁ ନେଇଯାଆନ୍ତୁ ପ୍ରଭୁ ମୋତେ ନେଇଯାଆନ୍ତୁ ଆଉ ଆପଣଙ୍କ ପାଖରେ ମୋର ଏତିକି ଅନୁରୋଧ ମୋ ବାପା ମା ଭଳିଆ ବାପା ମା ଦୁନିଆର ସମସ୍ତଙ୍କୁ ଦିଅନ୍ତୁ ହେଲେ ମୋ ଭଳିଆ କୁଳାଙ୍ଗର ପୁଅ କାହାକୁ ଦିଅନ୍ତୁନି ମହାପ୍ରଭୁ ମୁଁ ଆପଣଙ୍କୁ ଭୁଲ କ୍ଷମା ମାଗୁଛି ମହାପ୍ରଭୁ ହେଲା ରଖ ହେଲା ଅନୁତାପ ତ କରୁଛୁ ଯେ ହେଲେ ସବୁ ତାରି ହାତରେ ଅଛି ରାଖ ସେ ଚାହିଁଲା କି ତତେ ଦଣ୍ଡ ଦ ସେ ଚାହିଁଲା କି ତତେ କ୍ଷମା ଦ ହେଲେ ଆପଣମାନଙ୍କୁ ହେଲେ ମୋର ଗୋଟେ ଅନୁରୋଧ ରହିଲା ଇଏ ଯୋଉ ସର୍ଟକଟ ବାଟରେ ଯାଇକି ନିଜକୁ ହାଇଲାଇଟ୍ କରି ଯୋଉ ଭୁଲଟା କଲା ୟା ପାଇଁ ଆଜି ସାରା ବିଶ୍ୱ ଏକା ବଦନାମ ହେଲେ ଆପଣମାନଙ୍କୁ ହେଲେ ମୋର ଗୋଟେ ଅନୁରୋଧ ରହିଲା ସ୍ୱଳ୍ପ ବାଟରେ ଯାଇକି ହାଇଲାଇଟ୍ ହେବା ଚକ୍କରରେ ଏଇଭଳିଆ କର୍ମ କେବେ କରନ୍ତୁନି ଆଜ୍ଞା ଏଭଳିଆ କର୍ମ କଲେ ସେଇ ଯୋଉ ଦଣ୍ଡଟା ମିଳିବ ବା ସେଇ ଯୋଉ ଏତେ ବଡ଼ ଭୁଲଟା ହେଇଯିବ ଆପଣ ବୁଝିପାରିବେନି ଆଜ୍ଞା ନେଡ଼ି ଗୁଡ଼ କହୁଣୀ ବୋହି ଯାଇଥିବ
ଆଉ ସେତେବେଳେ ଚାହିଁଲେ ବି ଆପଣ ପଛକୁ ଫେରି ପାରିବେ। ତେଣୁକରି ସତ ବାଟରେ ଆକା ବେଲେ କଷ୍ଟ ହୁଏ ଆକା, ହେଲେ ସତ ବାଟରେ ଆକା ଯାଆନ୍ତୁ, ଡେରି ହଉ ଏ ମଠରେ ଆକା ପହଞ୍ଚିଲେ ଚଳିବ। କିନ୍ତୁ ଏମିତି ଭୁଲ ବାଟରେ ଯାଇକି ନିଜେ ବଦନାମ ହେବା ସହିତ ପରିବାର ଲୋକଙ୍କ ସହିତ ବଦନାମ ହେବା ସହିତ ସାରା ରାଜ୍ୟବାସୀ ବିଶ୍ୱବାସୀ ବଦନାମ କରନ୍ତୁନି ଆଜ୍ଞା। ଏତିକି ଆମର ଗୋଟେ ଅନୁରୋଧ ହେଲା ଆପଣମାନଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।